ପିଲାମାନେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ତ୍ରିଭୁଜ କିପରି ଅଙ୍କନ କରାଯାଏ ସେଇ ବିଷୟରେ ଜାଣିବା। ଏବେ ଦେଖିବା, ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ଦୁଇଟି ବାହୁ ଏବଂ ସେମାନଙ୍କ ମଧ୍ୟରେ ଥିବା କୋଣର ପରିମାଣ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରାଯାଏ। କ ଖ ଗ ତ୍ରିଭୁଜର କ ଗ ର ଦୈର୍ଘ୍ୟ 4 ସେମି ଓ କ ଖ ର ଦୈର୍ଘ୍ୟ 5 ସେମି। କ କୋଣର ପରିମାଣ 60 ଡିଗ୍ରୀ। ସେଥିରେ କ ଗ ବାହୁର ଦୈର୍ଘ୍ୟ 4 ସେମି, କ ଖ ବାହୁର ଦୈର୍ଘ୍ୟ 5 ସେମି ଏବଂ କ କୋଣର ପରିମାଣ 60 ଡିଗ୍ରୀ। ଆମେ ଦୁଇଟି ବାହୁ ଏବଂ ଅନ୍ତର୍ଗତ କୋଣ ଦେଇଛି, ଆମେ ଏବେ ତ୍ରିଭୁଜ ତିଆରି କରିବା। ଆମେ ପ୍ରଥମେ କ ଖ ରେଖାଖଣ୍ଡ 5 ସେମି ଦୈର୍ଘ୍ୟ ନେଇ ଆଙ୍କିବା। ଆମେ ବର୍ତ୍ତମାନ 5 ସେମି ଦୈର୍ଘ୍ୟର ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା। ଆମେ 5 ସେମି ଦୈର୍ଘ୍ୟରେ ଏକ ରେଖାଖଣ୍ଡ ଅଙ୍କନ କଲେ, ଏହାର ନାମ ଦେବା କ ଏବଂ ଖ ରେଖାଖଣ୍ଡ। ଆମେ 5 ସେମି ଦୈର୍ଘ୍ୟର କ ଖ ରେଖାଖଣ୍ଡ ଅଙ୍କନ କଲେ, ଏବେ ଆମେ କ କୋଣ କ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଆମେ ପ୍ରୋଟ୍ରାକ୍ଟର୍ ନେବା, ପ୍ରୋଟ୍ରାକ୍ଟର୍ର ଆଧାର ରେଖାକୁ କ ଖ ରେଖାଖଣ୍ଡ ଉପରେ ଏବଂ ପ୍ରୋଟ୍ରାକ୍ଟର୍ର କେନ୍ଦ୍ରବିନ୍ଦୁକୁ କ ବିନ୍ଦୁ ଉପରେ ସମାନ ଭାବରେ ରଖିବା। ଏବେ ଆମେ ପ୍ରୋଟ୍ରାକ୍ଟର୍କୁ ସ୍ଥିର ରଖି ପ୍ରୋଟ୍ରାକ୍ଟର୍ ଉପରେ ସୂଚିତ 60 ଡିଗ୍ରୀ ଅଙ୍କ 60 ଡିଗ୍ରୀ ଏବେ କାଗଜ ଉପରେ ଆମେ ଏକ ବିନ୍ଦୁ ଦେବା। ଏବେ ଆମେ ପ୍ରୋଟ୍ରାକ୍ଟର୍କୁ ଉଠାଇ ନେଲେ, ଏବେ ଆମେ କ ବିନ୍ଦୁ ଏବଂ କାଗଜ ଉପରେ ଥିବା ବିନ୍ଦୁକୁ ଯୋଗ କରି ଏକ ରଶ୍ମି ଅଙ୍କନ କରିବା। ଆମେ ଏକ ରଶ୍ମି ଅଙ୍କନ କଲେ, ଏବେ ଆମର କ କୋଣରେ କ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ ହୋଇଗଲା। ଏବେ ଆମେ କ ବିନ୍ଦୁରେ ଅଙ୍କିତ ରଶ୍ମିରେ ଆମେ 4 ସେମିର ଦୈର୍ଘ୍ୟ ମାପ ନେବା। ଏ ହେଲା 4 ସେମି। ଏହାର ନାମ ଦେବା ଆମେ ଗ। ଗ ଗ ବାହୁର ଦୈର୍ଘ୍ୟ 4 ସେମି। ଏବେ ଆମେ ଗ ବିନ୍ଦୁ ଏବଂ ଖ ବିନ୍ଦୁକୁ ଯୋଗ କରିବା। ଆମେ ଖ ଏବଂ ଗ ବିନ୍ଦୁକୁ ଯୋଡ଼ି ନେଲେ, ଏବେ ଆମର କ ଖ ଗ ତ୍ରିଭୁଜ ପ୍ରସ୍ତୁତ ହୋଇଗଲା। ଆମେ ଆଜି ଜାଣିଲେ ଦୁଇଟି ବାହୁର ଦୈର୍ଘ୍ୟ ଏବଂ ସେମାନଙ୍କର ଅନ୍ତର୍ଗତ କୋଣର ପରିମାଣ ଦେଇଥିଲେ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରାଯାଏ। ଆଶା କରୁଛି ସମସ୍ତେ ତ୍ରିଭୁଜର ଅଙ୍କନ ପ୍ରଣାଳୀ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।